ପଶ୍ଚିମବଙ୍ଗକୁ ମୁହାଁଇଛି ଘୂର୍ଣ୍ଣିଝଡ଼। ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, ତେବେ ଏହାର ପ୍ରଭାବରେ ଆହୁରି 48 ଘଣ୍ଟା ଜାରି ରହିବ ବର୍ଷା। ଆଜି ରାତି 12 ସୁଦ୍ଧା 18 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବା ବୋଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଅଛନ୍ତି ଆମ ପ୍ରତିନିଧି ବିକାଶ ପଲେଇ ଅଛନ୍ତି। ସିଧାସଳଖ ଯିବା ବିକାଶଙ୍କ ପାଖକୁ। ବିକାଶ, ଘୂର୍ଣ୍ଣିଝଡ଼ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁଇଛି, କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଏହା ସହ ବଜ୍ରପାତର ମଧ୍ୟ ସତର୍କତା ମଧ୍ୟ ଜାରି କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରେ ବର୍ତ୍ତମାନ ଆପଣ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ତିତ୍ଲି ଯେ କ୍ରମଶଃ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇ ବର୍ତ୍ତମାନ କର୍ଭ କରିକି ବର୍ତ୍ତମାନ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି, ଯାହାଫଳରେ ବର୍ତ୍ତମାନ ବିଗତ ଗତ 3 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଖାସ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେପରିକି ଆପଣଙ୍କର ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ପୁରୀ କୁହନ୍ତୁ, ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ବାଲେଶ୍ୱର ଦେଇ ଏପଟେ ପଶ୍ଚିମବଙ୍ଗ ଯାଉଛି ତିତ୍ଲି, ତ ତାରି ପ୍ରଭାବରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ସହ ପବନ ଏବଂ କିଛି ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା ବିଗତ 1 ଘଣ୍ଟା ତଳେ ଯେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ବରଂ ମାରିଥିଲା। ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀସାଗର ଛକରେ, ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ ଦୃଶ୍ୟକୁ ଯେ ବର୍ତ୍ତମାନ ଏଠି ଲହଡ଼ି ଖେଳୁଛି, ବାଇକ୍ ଅଧା ପାଖାପାଖି ବାଇକ୍ ପୁରା ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ ଏଠି ଯାତାୟାତ ଏକ ରକମ ଠପ୍ ହୋଇଯାଇଛି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏ ନେଇକି ଅଛନ୍ତି, ଆମ ପାଖରେ କିଛି ଲୋକ ବି ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର ପ୍ରତିକ୍ରିୟା ବି ନେବା ବର୍ତ୍ତମାନ ଦେଖିବା। ଆଜ୍ଞା, ବର୍ତ୍ତମାନ ତିତ୍ଲିକି ଯାହା କୁହାଯାଉଥିଲା ଯେ ତିତ୍ଲି ଦୁର୍ବଳ ହୋଇଗଲା, ପଳେଇଲା, ଯାହା ଚର୍ଚ୍ଚା ବି ଚାଲୁଥିଲା, ବର୍ତ୍ତମାନ ତିତ୍ଲି ପୁଣି କ୍ରମଶଃ ଦୁର୍ବଳ ହୋଇକି ସାମୁଦ୍ରିକ ଝଡ଼ ନେଇକି ପଶ୍ଚିମବଙ୍ଗ ଆଡ଼େ ଗତି କରୁଛି। ତା ପ୍ରଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଭଳିଆ ବର୍ତ୍ତମାନ ବର୍ଷା ହୋଇକି ଏଭଳିଆ ସ୍ଥିତି ହେଇଛି। ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣ କ'ଣ ଅସୁବିଧାର କ'ଣ ସମ୍ମୁଖୀନ ହେଉଛନ୍ତି? ଆମେ ଠିଆ ହେଇଛୁ 2 ଘଣ୍ଟା ହେଲାଣି ଏଠି ଯିବା ପାଇଁ ଘରକୁ, ଏ ବର୍ଷା ଯେଉଁଭଳିଆ ହେଉଛି ଏଠି ପାଣି ସବୁ ପୁରା ରୋଡ଼ରେ ଫୁଲ୍ ହେଇକି ଆମେ ବି ଏପର୍ଯ୍ୟନ୍ତ ଯାଇପାରୁନୁ, କିଛି କରିପାରୁନୁ। ଯେଉଁଭଳିଆ ପ୍ରଭାବ ଆମେ ଭାବୁଥିଲୁ ତିତ୍ଲି ପଳେଇଲା ଇଏ କଷିକି, ପୁଣି ଆଉଥରେ ରିଟର୍ନ ହେଇକି ଏଭଳିଆ ବର୍ଷା ପବନ ସବୁ ହେଉଛି ଏଠି ଭୁବନେଶ୍ୱରରେ। ଏବେ ନିଶ୍ଚିତ ଭାବେ ଦେଖୁଥିଲେ ରାଜଧାନୀବାସୀ ବି ଏଥିରୁ ବର୍ତ୍ତି ନାହାନ୍ତି, ଏପଟେ ଗାଡ଼ି ବି ଯିବାରେ ସମସ୍ୟା ହେଉଛି। ଆପଣ ଦେଖିପାରୁଥିବେ ବହୁତ ଦୂର ପର୍ଯ୍ୟନ୍ତ ସେ ଲକ୍ଷ୍ମୀସାଗର ଟ୍ରାଫିକ୍ ପୋଷ୍ଟ ଅଛି, ଟ୍ରାଫିକ୍ ପୋଷ୍ଟ ପାଖରେ ଆହୁରି ପାଣିର ମାତ୍ରା ଆହୁରି ଅଧିକ ଅଛି, ଯାହାଫଳରେ ଗାଡ଼ି ସେ ଆଗ ପର୍ଯ୍ୟନ୍ତ ଯିବା କଷ୍ଟ ହେଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ତିତ୍ଲିର ପ୍ରଭାବରେ ବର୍ତ୍ତମାନ ରାଜଧାନୀର ଅବସ୍ଥା ବର୍ତ୍ତମାନ ଏହା ଅଛି। ସିଧା ରାଜଧାନୀର ଅବସ୍ଥା ବର୍ତ୍ତମାନ ବେହାଲ ଅଛି ଏବଂ ଅବପାତର ରୂପ ଯେହେତୁ ତିତ୍ଲି ନେଉଛି, ତ ପରବର୍ତ୍ତୀ ସମୟରେ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ବର୍ଷାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏହା ସହ ବଜ୍ରପାତର ମଧ୍ୟ ପୂର୍ବାନୁମାନ କରିଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଥିଲେ ଆମ ପ୍ରତିନିଧି ବିକାଶ ପଲେଇଥିଲେ, କିଭଳି ଭାବରେ ଜଳମଗ୍ନ ହୋଇଛି ରାସ୍ତା ଏବଂ ସମସ୍ତର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା, ତାଜା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀସାଗର ପରିସରରେ ଥିଲେ ଆମ ପ୍ରତିନିଧି ବିକାଶ ପଲେଇ ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।